ନମସ୍କାର, ମୁଁ ଆପଣମାନଙ୍କର ଲିଜୁନ୍। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁନ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଫ୍ରାଏଡ଼୍ ମୋମୋ ଦେଖେଇବି। ଆସନ୍ତୁ ଦେଖିବା ଫ୍ରାଏଡ଼୍ ମୋମୋ କେମିତି ବନୁଛି। ଫ୍ରାଏଡ଼୍ ମୋମୋ ପାଇଁ କ'ଣ କ'ଣ ସାମଗ୍ରୀ, ଆସନ୍ତୁ ଦେଖିବା। ମଇଦା, କଟା ବନ୍ଧାକୋବି, କଟା ଗାଜର, କଟା କ୍ୟାପ୍ସିକମ୍ କିଛି, କଟା ପିଆଜ, କଟା ରସୁଣ, କଟା କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ପକାଇବେ। ପକାଇକି ତାକୁ ଆମେ ଭଲସେ ଚକଟି ଦେବା। ପାଣି ଦେଇ, ଟିକେ ପାଣି ଦେଇ ତାକୁ ଚକଟି ଦେବା। କଡ଼େଇରେ ମୁଁ ଟିକେ ତେଲ ନେଇଛି ଆଉ ଇଏ ଗରମ ହେଇ ଆସିଲାଣି। ଆମେ ଏଥିରେ ପୁର ପ୍ରସ୍ତୁତ କରିବା ପାଇଁ ଏବେ ସବୁ ବନ୍ଧାକୋବି, କଟା ବନ୍ଧାକୋବି ପକାଇବା, କଟା ଗାଜର, କଟା କ୍ୟାପ୍ସିକମ୍, ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇକି ଆମେ ହାଲକା ତାକୁ ଏପଟ ସେପଟ କରି ଘୋଡ଼େଇ ଦେବା। ଟିକେ ଏପଟ ସେପଟ କରି ଦେବା। ଏବେ ଦେଖନ୍ତୁ, ଇଏ ପୁରା ହେଇ ଆସିଲାଣି ଏ ବନ୍ଧାକୋବିଟି। ଆମେ ସେଥିରେ ଟିକେ ଏମିତି ଅଦା ଟିକେ ଘେସି ଦେବା। ଏମିତି ଅଦା ଟିକେ ଘେସି ଦେବା, ଟିକେ, ବେଶୀ ନାହିଁ। ଭଲ ତାର ଫ୍ଲେଭର ଆସିବ। ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବା, ଗୋଟେ ଚାମଚ ସୋୟା ସସ୍, ବେଶୀ ନାହିଁ, ପକେଇ ତା ଭଲସେ ଗୋଳେଇ ଦେବା। ପୁରଟି ପୁରା ପ୍ରସ୍ତୁତ। ଆମେ ତାକୁ ପ୍ଲେଟରେ କାଢ଼ିଦେବା। ଆମେ ମୋମୋ ଗୁଡ଼ିକ ପ୍ରସ୍ତୁତ କରିବା। ଏଇ ସାଇଜ୍ର ଗୁଳା କରିଛି। ଏବେ ଆମେ ତାକୁ ଭଲସେ ବେଲି ଦେବା। ଏବେ ସେଇ ମୋମୋରେ ଆମେ ପୁର ଦେବା। ବେଲାରେ, ମଇଦା ବେଲାରେ ମୋମୋଜର ସେପ୍ ଦେବା। ମୋମୋ ଗୁଡ଼ିକ ମୁଁ ଗଢ଼ିଦେଲି, ଏବେ ପ୍ରସ୍ତୁତ। ଆମେ ତାକୁ ଏବେ ଷ୍ଟିମ୍ କରିବା। ଦେଖନ୍ତୁ, ମୁଁ ଆକୁ ଷ୍ଟିମରରେ କରିବି। ଷ୍ଟିମର ପୁରା ଗରମ ହେଇ ଆସିଛି। ମୁଁ ସେଥିରେ ଏଇ ମୋମୋଜ ଗୁଡ଼ିକ ରଖିଦେଲି। ଆପଣମାନେ ଚାହିଁଲେ କଡ଼େଇରେ ଛାଞ୍ଚ ବସେଇକି ଗ୍ୟାସ୍ରେ କରିପାରିବେ। ମୁଁ ଷ୍ଟିମରରେ କରୁଛି। ଦେଖନ୍ତୁ, ଏ ମୋମୋ ଗୁଡ଼ିକ ହେଇଯାଇଛି। ଆକୁ ଆମେ ଏଇ ଷ୍ଟିମରରୁ ଗୋଟେ ଗୋଟେ ପିସ୍ କାଢ଼ିଦେବା। ଦେଖନ୍ତୁ, ଏଇ ଆମେ ଫ୍ରାଏଡ଼୍ ପାଇଁ ଏଇ ମୋମୋ ଗୁଡ଼ିକ ଏଥିରେ ପକେଇଦେବା ତେଲରେ। ତେଲ ଗରମ ହେଇ ଆସିଲାଣି। ଏଇ ମୋମୋ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଗୋଲ୍ଡେନ୍ ବ୍ରାଉନ୍ ପୁରା ହେଇଗଲାଣି, ବଢ଼ିଆ ଦେଖାଯାଉଛି। ଆପଣ ଫ୍ରାଏଡ଼୍ କରିକି ଏମିତି ମୋମୋ ଚଟଣି ସହିତ ଖାଆନ୍ତୁ, ଭଲ ଲାଗିବ, ଟେଷ୍ଟି ଲାଗିବ। ଦେଖନ୍ତୁ, ଇଏ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଏବେ ୟାକୁ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ଏ ଫ୍ରାଇଡ୍ ମୋମୋଟି ପୁରା ପ୍ରସ୍ତୁତ। ଆକୁ ଆପଣ ସେଜୱାନ୍ ସସ୍ ସହିତ ଖାଆନ୍ତୁ, ଭଲ ଲାଗିବ। ଆଉ ଏଇ ରେସିପିଟି ମୋର ପସନ୍ଦ ଆସିଲେ ଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍, ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିପାରିବେ। Link in the description.